अनेक किसी विकास स्वप्न देखाई राज्य सरकार एथपाय मध्य माँ मैंने घर दांड को बाहर थे आशा था निजे स्वावलम्बी बा परिवार को सहयोग करिबा किंतु तीन वर्ष होगा आशा मऊली गला कारण कहीं राज्य सरकार का स्वप्न वास्तव में स्वप्न ही पलट जाए कारण कहीं आज भी माँ मान पाखे टी आर्थिक सहायता पहुँचे किपरिक कौन सी कार्य करने प्रशिक्षण टी मिले ना तेरे बड़ प्रश्न जो राज्य सरकार बड़ योजना मिशन शक्ति नहीं कि सरकार अनेक किसी बाहबान माँ मान मुख्य स्रोत सामिल करने कथा कहते तेज ठीक के भाव में मिशन शक्ति कार्य करें बड़ प्रश्न सृष्टि कारण कहीं मिशन शक्ति गत किसी दिन तेज मुख्यमंत्री नवीन पटनायक कोटि कोटि टंका मंजूर कले आशा रखी थे कि माँ मान विकास हे माँ मान विकास मुख्य स्रोत सामिल हे एक खोद मुख्यमंत्री नवीन पटनायक कितु वास्तव में केत फलप्रद हो तार रियलिटी चेक करें ब्रह्मगिरी अनेक पंचायत रु अनेक पंचायत जो चित्र सामना को आसी क्योंटि क्यों राज्य सरकार को मिशन शक्ति को शक्त धक्का देलापर मन होमें कथा कौ जब माँ मान सम्मान कथ कौन राज्य सरकार कितु वास्तव में माँ को कत सम्मान मिले तार ये हूँ बास्तव चित्र खरा उपर पड़ी खरा और तय रही मटी यार भितर मध्य माँ मैंने बस एमंक चलती बैठक एर जो रही मिशन शक्ति एस एच ग्रुप मान जो रही से विषय आलोचना करमी भाव में आगामी पदक्षेप कौन रिषय आलोचना चलती कितु जो चित्र आम सामना को आणुचु यह हूँ ब्रह्मगिरी ब्लक यह हूँ ब्रह्मगिरी ब्लक गड़ रड़ंग पंचायत चित्र जो जगह कि आम पूर्व देखाई थलु पूरी सदर ब्लक चित्र ब्रह्मगिरी ब्लक मणपुरा पंचायत चित्र देखा थलु यह हूँ गड़ रड़ंग पंचायत चित्र कितु बड़ प्रश्न तब सरकार एत बड़ बड़ डिंडुआ पिटुंट महिला मान विकास कथा कहते वास्तव में आज भी विकास के माँ मान प्रतिक्रिया शुणिले आपण मैंने विश्वास करें वास्तव में सरकार माँ का विकास कथा कहते ना विनाश बाट देखाऊँच आलोचना करवा आम समस्त माँ मैंने अच्छा माँ जब आपने पूर्व आम समस्त आलोचना करते कहते वास्तव में सरकार योजना आपने पहुँची पार ना कौन कौन योजना आप आशा था कौन मिशन शक्ति जोग देवार आशा कौन थी कौन सब पाई तीन वर्ष भितर आम मिशन शक्ति भितर जो आम एक सब घर कोण रू बाहरी आसिक आम कौन सी सरकार उपकृत किसी पाइन सहायता पाइन आर्थिक सहायता पाइन कि आमर मानने पारिपारिक भितर कौन सी सहायता पाइन आम कि नहीं कि आम यूनिट ठीक अच्छी आम एक हूँ आम मीट करुँ बर्तमान खरार भी आम घर खंडे भी सरकार आज पर्यटन देना पांच वर्ष भितर आम कौन सी किसी पाइन क्या सरकार करना कौन ब्लॉक माध्यम पाइन भी आम क्या पाइन तेणु आम पैसा आम जो आज कार्यक्रम होमें निजे हाथ पैसा दौचु कि निजे आम एक्ज होम स्वइच्छा आम कार्यक्रम कर सरकार कौन सहायता आम आज पर्यटन पाया निश्चित भाव सरकार अनुदान किसी मिले ना माँ आपन आमको कहते अनेक किसी रागि पचुले आम कैमेरा सामने कहते सरकार किसी देना तेरे मत आपतु तीन वर्ष भितर आप जो जोग देते मिशन शक्ति आशा कौन रखी थे मिशन शक्ति जोग देवे कौन पाइबार आशा था एवं कौन एवं बर्तमान पाई कौन आईना आज्ञा किसी पाइन आम तीन वर्ष कौन पांच वर्ष होगा भी किसी पाऊन कौन पाचे सब मीट कर साधारण सरकार पाल खंडे दिखते आगे पचीस टकरे केमी बस कौन सरकार को देखा जालबणी जो मीट होता पुड़िया पाइन मीट भी करूँ से आ पांच लक्ष दस लक्ष आशा देखे दौरान कौन दौरान तालबणिया बैठक क्या कहते हैं मुख्यमंत्री बोध हुए मुख्य अतिथि थे मुख्यमंत्री निजे नवीन पटनायक थे समस्त कही मिशन शक्ति माँ मान को सबू सहायता करी कि सहायता कले आमको तो जहाँ को जो सहायता करें आमर कौन एत ब्रह्मगिरी ब्लकटा ये गड़ रड़ंग पंचायत पचेसी से टाटा जो पचीस लक्ष आसला से पचीस लक्ष रु पांच लक्ष तीन लक्ष आम तो गोटे टंका पाऊन साधारणत पाल खंडे बस बसापी आपण मैंने जो मीडिया भाई आस देखुं कौ जगार आम बस निज अनुताप करते आम हाथ में टाँग धरचु पाल खंडे कि दिंतु कहीं किणव पाल सरकार तो आम पैसा नहीं कि सहायता गढ़ुं आमठू पैसा नौ आम पैसा से दौचु नवीन पटनायक आम पैसा दौचु आमठ पांच थर ने सात थर बेलू पैसा दौर निश्चित भाव चित्र देखा माँ को प्रतिक्रिया थी एम टिकस जो सरकार नौ बोध हुए से टिकस पैसा जो राज्य चलुच्छे कि सरकार सहायता मिलने चित्र देखा अनेक माँ मैंने बस
ଖରାରେ ବସୁଛନ୍ତି, ଏମାନଙ୍କର ଆଶା ଥିଲା ଏମାନେ ମଧ୍ୟ କିଛି ସରକାର ସହାୟତା ପାଇବେ। ଆଉ ଭଉଣୀ, ଆପଣ ଯେତେବେଳେ ଆସିଲେ ଘର ଛାଡ଼ି ଏବେ ବାହାରକୁ ଆସିଲେ ଦାଣ୍ଡକୁ, ଆପଣ ଘରେ ପରିବାର କଥା ବୁଝିବା ସମୟରେ ଆପଣ ବାହାରକୁ ଆସିଲେ, ଆଶା କ'ଣ ଥିଲା? ମା ଆଶା ଥିଲା 5 ଟଙ୍କା ରୋଜଗାର କରିବୁ, ସ୍ୱାମୀକି ମାନେ ସ୍ୱାମୀର ଖର୍ଚ୍ଚରେ ଆମେ ଚଳିବୁନୁ। ଆମେ ପାଦ ଗାଡ଼ିକି ଆଇଲୁ, ଘର ଜଞ୍ଜାଳ ଛାଡ଼ିକି ବାହାରକୁ ଆଇଲୁ, କିଛିଟା ରୋଜଗାର କରିବୁ, ସରକାର ଲୋନ୍ ଦେଲେ ସେଥିରେ କି ସଂସ୍ଥା କରିକିରି ଆଗକୁ ବଢ଼ିବୁ, ଏଇ ଆଶା ଥିଲା ଆମର। ନିଶ୍ଚିନ୍ତ ଭାବରେ, କିନ୍ତୁ ଆଶା କେଉଁଠି ନା କେଉଁଠି ମରିଗଲା। ଆମେ ଆଲୋଚନା କରିବା, ଯେତେବେଳେ ମା ଆପଣମାନେ ଅନେକ ସମୟରେ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି, ଏପରିକି ମଧ୍ୟ ଅନେକ କିଛି ସ୍ୱଚ୍ଛ କାର୍ଯ୍ୟ କରୁଛନ୍ତି, ଅନେକ କିଛି କାର୍ଯ୍ୟ କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟ, କିନ୍ତୁ ବାସ୍ତବରେ ଏ ମାଆମାନଙ୍କ ପାଇଁ ସ୍ୱପ୍ନ ଦେଖାଇଥିବା ସରକାର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସତରେ ଧୋକା ଦେଲା ପରି ମନେ ହେଉଛି। କାରଣ ଏ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ତଳେ ବସିଛନ୍ତି, ବସିବା ପାଇଁ ମଧ୍ୟ ଟିକେ ପାଲ ଟିକେ ନାହିଁ ଏବଂ ମୁଣ୍ଡ ଉପରେ ଛାତ ଟିକେ ନାହିଁ। କିନ୍ତୁ ଗୋଟେ ବଡ଼ ସୂଚନା, ଏଠାରେ ଏ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି, କିନ୍ତୁ ଏକାଧିକ ବର୍ଷ ପରେ ମୂଳଦୁଆ ଟିକେ ପଡ଼ିନାହିଁ। ତେବେ 5 ଲକ୍ଷ ଟଙ୍କା କେଉଁଠି ଅଛି? ନା ସେ ଟଙ୍କା ଚୋରି କରି ଦିଆଗଲାଣି? ସେ ଟଙ୍କା କାହା ସ୍ୱାର୍ଥରେ, ତାକୁ ନେଇ ବଡ଼ ପ୍ରଶ୍ନ। ଭଉଣୀ, ଆପଣମାନେ ଯେତେବେଳେ ମିଶନ ଶକ୍ତିରେ ଯୋଗ ଦେଲେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ସରକାର ସବୁବେଳେ କହୁଛନ୍ତି ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ, ଏକ ମାଆକୁ ସମ୍ମାନ କି? ଆପଣମାନେ ଖୋଲା ଆକାଶ ତଳେ ବସିବେ? ଆମେ ଗରିବ ନିରୁହ ଆଜି SHG ଗ୍ରୁପ ଗଢ଼ିଥିଲୁ ସମସ୍ତେ 5 ଜଣ ସାମିଲ ହେବା ପାଇଁ, କିନ୍ତୁ ଦେଖିଲା ବେଳକୁ ସରକାର ଯେଉଁ ଧନ୍ଦାଟା କରୁଛନ୍ତି ସବୁ ଭୁଲ କରୁଛନ୍ତି, ଗୋଟେ ପ୍ରକାର କହୁଛନ୍ତି ଆଉ ଗୋଟେ ପ୍ରକାରରେ ଲଗାଉଛନ୍ତି, ସେଇଟା ସ୍ତ୍ରୀ ଲୋକମାନେ କିଛି ଉପକୃତ ହେଇପାରୁନାହାନ୍ତି। ଗରିବ ସ୍ତ୍ରୀ ଲୋକମାନେ ଖଟି ଖାଇକିରି କହିଲା ବେଳେ ମଜୁରୀ ଫଜୁରୀ ହାନି ଲାଭ ସବୁ କରିକିରି, ନାଇଁ ତମେ ଆଉ ମଜୁରୀ ଫଜୁରୀ ଯାଆନି, SHG ଗ୍ରୁପ ବାହାରିଛି, ଆମେ ସମସ୍ତେ ଏକ ହେଇକିରି, ଆମେ ବିଭିନ୍ନ ପ୍ରକାର ସଂସ୍ଥା ଲୋନ୍ ଫୋନ୍ ଆଇଲେ ସରକାର ଆମକୁ ଇଏ କରିବେ, ତମେ ଆଉ ବାହାରକୁ କେହି ଯାଆନି, କି ତମ ସ୍ୱାମୀ ପାଖରେ ତମେ ଅଳି କରନି, ମୋତେ 10 ଟଙ୍କା ଦିଅ କି 20 ଟଙ୍କା ଦିଅ କି 50 ଟଙ୍କା ଦିଅ, ତମ ନିଜ ଗୋଡ଼ରେ ତମେ ନିଜେ ଠିଆ, କିନ୍ତୁ ଦେଖିଲା ବେଳକୁ ସବୁଥର ସରକାର ନିଲ୍ କରିକି ଥୋଇ ଦେଉଛନ୍ତି, ଆମର କିଛି ସହାୟତା ଆମେ ପାଇପାରୁ ନାହୁଁ, ତେଣୁ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହୋଇକୃତ ହେଉଛନ୍ତି। ଆପଣ ବି ଗୋଟେ କଥା ଭଉଣୀ କହୁଥିଲେ, କି ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଳବଣିଆ ବୈଠକ ଚାଲିଥିଲା ମିଶନ ଶକ୍ତିରେ, କହିଥିଲେ ମାଙ୍କ ବିକାଶ କଥା କହୁଛୁ, ଏବଂ କ'ଣ ସେ ବିକାଶର କଥା ଥିଲା, କ'ଣ ସବୁ କହିଥିଲେ, ଏବଂ ତାଙ୍କ କଥାରେ ଆପଣ କିଭଳି ପ୍ରଲୋଭନ ହୋଇଥିଲେ? ବାହା ବାହା ଟାଣିଥିଲେ ମିଶନ ଶକ୍ତି, ମୋର ସ୍ତ୍ରୀ ଲୋକ SHG ଗ୍ରୁପ ମାନଙ୍କୁ ମୁଁ ନେଇକିରି ସବୁ କିଛି କରିପାରିବି, କିନ୍ତୁ ଦେଖିଲା ବେଳକୁ 5 ବର୍ଷ ହେଇଗଲା କିନ୍ତୁ କିଛି କରିପାରିଲେ ନାହିଁ, ମା ମାନେ ନିଷ୍ଠୁର ହେଇକି ରହିଲେ, ଟଙ୍କା ତ ଟଙ୍କା ଗୋଟେ ଚାରଣା ବି ଦେବାର ନାହିଁ। ତେବେ ଭଉଣୀ, ଆପଣ ବି ଗୋଟେ ଆଉ ଗୋଟେ କଥା କହୁଥିଲେ, କି ଆପଣ କହୁଥିଲେ କି 25 ଲକ୍ଷ ଟଙ୍କା ପୁରୀ ଜିଲ୍ଲା ଅନେକ ପଞ୍ଚାୟତ ବା ଓଡ଼ିଶାର ଅନେକ ପଞ୍ଚାୟତକୁ ମିଳିଛି, ଅନେକ ବ୍ଲକକୁ ମିଳିଛି, କିନ୍ତୁ ଆପଣଙ୍କର ବ୍ରହ୍ମଗିରି ବ୍ଲକକୁ କିଛି ମିଳିଛି? 25 ଲକ୍ଷ ଆମେ ଶୁଣିଲୁ ଯେ 25 ଲକ୍ଷ ଡିକ୍ଲାର କଲେ ମହାସଂଘକୁ ଆସିଛି ବୋଲିକା, କିନ୍ତୁ ବ୍ରହ୍ମଗିରି ବ୍ଲକ ଟୋଟାଲି ପାଇପାରିଲା ନାହିଁ, ରୋଡ଼ଙ୍ଗ ପଞ୍ଚାୟତ ସେଥିରୁ ଅନ୍ୟତମ। ନିଶ୍ଚିତ ଭାବରେ ଏ ହେଉଛି ବ୍ରହ୍ମଗିରି ବ୍ଲକର ମା ମାନଙ୍କର ବା ଭଉଣୀ ମାନଙ୍କର ଅଭିଯୋଗ, କି ମିଶନ ଶକ୍ତି ମାଧ୍ୟମରେ 25 ଲକ୍ଷ ଟଙ୍କା ସରକାର ଘୋଷଣା କଲା ପରେ ମଧ୍ୟ ଏମାନଙ୍କୁ ପ୍ରତ୍ୟେକ ମିଳିଲା ନାହିଁ। ଆମେ ମାଙ୍କ ସହିତ ଆଲୋଚନା କରିବା, କାହିଁକି ନା ମା ମଧ୍ୟ ଖପା ଅଛନ୍ତି ରାଜ୍ୟ ସରକାରଙ୍କ ଉପରେ, କାରଣ କାହିଁକି ନା ମାଙ୍କୁ ମଧ୍ୟ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର, ଦେଲେ ନାହିଁ, ପଚାରୁଛୁ ଆମେ ଯାହାକୁ ସଭ୍ୟପତି କରିକି ରଖିଛୁ, ସେକ୍ରେଟେରୀ କରିକି ରଖିଛୁ, ଆମେ ତାଙ୍କୁ ପଚାରୁଛୁ କାହିଁକି ଆର ମାସରେ ଆସିବ ବୋଲି କହୁଥିଲ, କାହିଁ ଆଇଲା ନାହିଁ, ଏ ମାସରେ ଆଉ 2 ମାସ କହୁଥିଲ ଆସିବ ବୋଲି କାହିଁ ଆଇଲା ନାହିଁ, ସେ ଟଙ୍କା ଆଇଛି ନା ନାହିଁ, ଆମେ ଏଇ କଥା ପଚାରୁଛୁ ଆଉ କ'ଣ, ସେ କହୁଛନ୍ତି ଆମକୁ ନାହିଁ ଆସୁନି, ଆମକୁ ତ ପଠେଇ ନାହାନ୍ତି, ଆମେ ଦେବେ କୋଉଠୁ? ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆମେ ମା ମାନଙ୍କୁ ସମ୍ମାନ ଦଉଛୁ, ଭଉଣୀ ମାନଙ୍କୁ ସମ୍ମାନ ଦଉଛୁ, କି ସମ୍ମାନ ଦଉଛନ୍ତି ଆମକୁ? ସମ୍ମାନ କିଛି ନାହିଁ, ସମ୍ମାନ ଯଦି ଦଉଥାନ୍ତେ ଆଜି ଘର ଖଣ୍ଡେ କହିକିରି ଜାଗା ବାଡ଼ି ମା ମାନେ କୋଉଠି ଦେଖ, ଆମେ ଗ୍ରାମବାସୀ କହିକିରି ଆଜି ଜାଗା ଖଣ୍ଡେ କୋଉଠି ହାତ ଗୋଡ଼ ଧରିକି ଆଣିଲୁ, ଆସି ଆଜି ଟଙ୍କାଟାକୁ ପକେଇ ଦେଇକିରି ଆମକୁ ଆଜି ଭୁତଉଥାନ୍ତେ, ଯଦି ସମ୍ମାନ ଦେବାର ଥାନ୍ତା ଆମେ ଆଜି ଆଜି ପଡ଼ିଥାନ୍ତେ ଏଠି ଏଇଠି ମେଲାରେ ଖୋଲା ପଡ଼ିଆରେ ବଇଥାନ୍ତା, ଆମର ଯଦି ସମ୍ମାନ ପାଉଥାନ୍ତେ ଆମେ। ନିଶ୍ଚିନ୍ତ ଭାବରେ ମାଙ୍କର ପ୍ରତିକ୍ରିୟା ଥିଲା କି ଯଦି ସରକାର ମାଙ୍କ ବିକାଶ କଥା ବା ମାଙ୍କୁ ସମ୍ମାନ କଥା କହୁଛନ୍ତି, ତେବେ ଏ କ'ଣ ସମ୍ମାନ? ଏ ହେଉଛି ମାଙ୍କର ପ୍ରତିକ୍ରିୟା ବା ଏ ହେଉଛି ସରକାରଙ୍କୁ ମାଙ୍କର ପ୍ରଶ୍ନ। ତେବେ ଏଠି ଆଶା କରିପାରିବା, ବୋଧ ହୁଏ ବ୍ରହ୍ମଗିରିର ଅନେକ ପଞ୍ଚାୟତର ଚିତ୍ର ଦେଖିଲା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ବା ଅର୍ଥାତ୍
ମା ମାନଙ୍କ ସମ୍ମାନ ଓ ବିକାଶର କଥା ଚିନ୍ତା କରିବେ। ପୁନର୍ବାର ଚିତ୍ର ଦେଖାଉଛି କେତେ ସଂଖ୍ୟାରେ ମା ମାନେ ଆଜି ବସୁଛନ୍ତି, କାରଣ କାହିଁକି ନା ଏମାନେ ଯେତେବେଳେ ଏସ୍ ଏଚ୍ ଗ୍ରୁପ ବା ମହିଳା ମହାସଂଘ ଗଠନ କରିଛନ୍ତି, ଏମାନଙ୍କର ଆଶା ଥିଲା କିଛି ବିକାଶ ହେବ ଏମାନଙ୍କର ବା କିଛି ଉନ୍ନତି ହେବ ଏମାନଙ୍କର, କିନ୍ତୁ ଏମାନଙ୍କର ଆଶା ଏବଂ ଆଶଙ୍କା ସବୁ ଯେମିତି ମଉଳି ଗଲାଣି, କାରଣ ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖାଇ ଦେଇକି ଏମାନଙ୍କୁ ଧୋକା ଦେଇଛନ୍ତି ବୋଲି ଏମାନଙ୍କର ପ୍ରତିକ୍ରିୟା ଆସୁଛି। ତେବେ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ମା ମାନେ ଘରୁ ଦାଣ୍ଡକୁ ଗୋଡ଼ କାଢ଼ିଲେ ବା ଯେତେବେଳେ ମା ମାନେ ବା ମୁଖ୍ୟ ସ୍ରୋତର ବିକାଶ ମୁଖ୍ୟ ସ୍ରୋତରେ ସାମିଲ ହେବା କଥା ସରକାର କହିଲେ, ତେବେ ଏଠି ଏମାନଙ୍କ ବିକାଶ କେତେ ହୋଇଛି ଏମାନଙ୍କ ମୁହଁରୁ ମଧ୍ୟ ଶୁଣିଲେ ଆପଣମାନେ, ତେବେ ଏଠି କୁହାଯାଇପାରିବ ରାଜ୍ୟ ସରକାର ସତରେ କ'ଣ ଧୋକା ଦେଇନାହାନ୍ତି କି ମା ମାନଙ୍କୁ। ଏଭଳି ଭାବରେ ଯଦି ବ୍ରହ୍ମଗିରିର ଅନେକ ପଞ୍ଚାୟତରୁ ଚିତ୍ର ଆସୁଛି, ତେବେ ଯଦି ଉପକୂଳ ଜିଲ୍ଲାର ଚିତ୍ର ତାପରେ ଉପାନ୍ତ ଅଞ୍ଚଳର ଚିତ୍ର କ'ଣ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ଆମେ ଆଶା କରିପାରିବା ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବେ ଏବଂ ଯେଉଁ ବିକାଶ କରୁଛନ୍ତି ବିକାଶ ନାରା ଡିଣ୍ଡିମ ପିଡ଼ୁଛନ୍ତି ବୋଧ ହୁଏ ତାଙ୍କ ସଠିକ୍ ଭାବରେ ବିକାଶ ପହଞ୍ଚି ପାରିବ ବୋଲି ଆମେ ଆଶା କରିପାରିବା। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।